ଧଉଳି ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ହକ୍ ପାଇଁ କଳା ପଟି ବାନ୍ଧି ଆନ୍ଦୋଳନ। ଲୋୟର ପିଏମ୍ଜିରେ ଗର୍ଜିଲେ ଶହ ଶହ ଶିକ୍ଷକ ଶିକ୍ଷୟତ୍ରୀ। ତିନି ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଏ ଗୁରୁମାନେ। କଳା ପଟି ବାନ୍ଧି କରିଛନ୍ତି ନିଆରା ପ୍ରତିବାଦ। 2022 ମସିହାରେ ବହୁ ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କଲେ। ମୁଖ୍ୟ ଶାସନ ସଚିବ ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ଆଜି ଯାଏଁ ଦାବି ପୂରଣ ହେଲା ନାହିଁ। ଖାସ କରି ସବୁ ବିଭାଗରୁ ଠିକା ନିଯୁକ୍ତ ଉଠିଥିଲା ବେଳେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠିଲା ନାହିଁ, କିମ୍ବା 2018 ମସିହାରୁ 2023 ମଧ୍ୟରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା ନାହିଁ, ଯାହାର ପ୍ରତିବାଦ କରିଛି ପ୍ରାଥମିକ ଶିକ୍ଷକ ସଂଘ। ପୋଲିସ ପ୍ରଶାସନ କମିଶନରେଟ୍ ପୋଲିସ ଆଜି ଆମକୁ ପରମିସନ ଦେଇନାହିଁ, ଏକୁ ମୁଁ ସଂଗଠନ ତରଫରୁ ତୀବ୍ର ନିନ୍ଦା କରୁଛି। ସେହି ପ୍ରତିବାଦରେ ମୁଁ ଆଜି କଳା ପଟି ବାନ୍ଧିଛି ଏବଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ନାଗରିକଙ୍କର ଅଧିକାର ଅଛି ଆନ୍ଦୋଳନ କରିବାର ଏବଂ ଦାବି ଜଣାଇବାର, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିପାରିବେ ନାହିଁ ବୋଲି ସରକାର ଆମକୁ ପରମିସନ ଦେଇନାହାନ୍ତି। ଏଇଟା ହେଉଛି ଅଗଣତାନ୍ତ୍ରିକ ଅସାମ୍ବିଧାନିକ ଆଉ ସଂଗଠନ ତରଫରୁ ଦର୍ଶାଉଛି। ସେହି ପ୍ରତିବାଦରେ ମୁଁ ଆଜି କଳା ପଟି ବାନ୍ଧିଛି ଏବଂ ଆମେ ମଧ୍ୟ ଆଇନର ଆଶ୍ରୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଏକ କେସ୍ ଦାୟର କରିଛୁ। ଯଦି ସରକାର ଯେଉଁଦିନ ଆମ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ପରମିସନ ଦେବେ, ବହୁ ସଂଖ୍ୟାରେ ଆମେ ରାଜରାସ୍ତାକୁ ଏଇ ଲୋୟର ପିଏମ୍ଜି ନିଶ୍ଚିତ ଭାବରେ ଆସିବୁ, ଦାବିପତ୍ର ମଧ୍ୟ ଦେବୁ। ଦୀର୍ଘ 2017 ମସିହାରୁ ଏହି ଆନ୍ଦୋଳନ ରାଜରାସ୍ତାରେ ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ନେଇ ବାରମ୍ବାର ପ୍ରତିଘାତ ପ୍ରତିବାଦ ସହିକି ଚାଲିଛି, କିନ୍ତୁ ଶିକ୍ଷକମାନଙ୍କର ଦାବି ନା ଶୁଣୁଛି ସରକାର, ନା କିଛି ବ୍ୟବସ୍ଥା ନେଉଛି। ତାରିଖ ପରେ ତାରିଖ ଦେଇ ଖାଲି ପ୍ରତାରଣା ପ୍ରତିଶ୍ରୁତିରେ ହିଁ ତାର ଆମ ଜୀବନଟା ଚାଲିଯାଇଛି। ସବୁ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ କ୍ଷେତ୍ରରେ ତାହା ଲାଗୁ ହେଉନାହିଁ। ଉଚ୍ଚ ନ୍ୟାୟାଳୟ ସମାନ କାମକୁ ସମାନ ଦରମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ବି ସରକାର ଏହାକୁ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛି ପ୍ରାଥମିକ ଶିକ୍ଷକ ସଂଘ। କେନ୍ଦ୍ରୀୟ ହାରରେ ଦରମା ଦେବା, ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ପୁନଃ ପ୍ରଚଳନ କରିବା, 2019 ପୂର୍ବରୁ ଓଟିଇଟି ପାସ୍ କରିଥିବା ଇନକ୍ରିମେଣ୍ଟ ପ୍ରାପ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଦାବି ହୋଇଛି। ଆମର ତିନି ଦଫା ଦାବି ଆଜି ନୁହେଁ, 2017 ମସିହାରୁ ଚାଲିଛି। ବାରମ୍ବାର ବିଭିନ୍ନ ସମୟରେ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ, ବିଭିନ୍ନ ମାଧ୍ୟମରେ ତାଙ୍କ ପାଖକୁ ମେମୋରାଣ୍ଡମ୍ ପଠାଉଛୁ, ଦେଉଛୁ, ଡିସ୍କସନ୍ କରୁଛୁ। ମନ୍ତ୍ରୀସ୍ତରୀୟ ମିଟିଂ ହୋଇସାରିଛି, ସବ୍ କମିଟି ଗଠନ ହୋଇ ତାର ମଧ୍ୟ ସହିତ ଆଲୋଚନା ସରିଛି, ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ତେଣୁକରି ଆମେ ବାରବାର ଆସୁଛୁ ଏବଂ ଆଜି ବି ଆସିବାର ସେଇଟା ମୁଖ୍ୟ ଲକ୍ଷ୍ୟ। ଆମେ 6 ବର୍ଷ 8 ବର୍ଷ ଖଟିକି ସରକାରଙ୍କର ମାନବ ସମ୍ବଳର ବିକାଶ କଲା ପରେ ଆମ ପେଟକୁ ସାବତ ପୁଅର ମାନ୍ୟତା ଦେଇ ଆମ କଥା ବୁଝିଲେ ନାହିଁ। ଆମେ ଏହି ପ୍ରମୁଖ ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ସବ୍ କମିଟି ଗଠନ କରି ଆପଣଙ୍କୁ 2 ମାସ ଭିତରେ ଦେବୁ, ତାପରେ ମଧ୍ୟ ସେ ପ୍ରତିଶ୍ରୁତି ପାଣିରେ ଗାର ହୋଇଗଲା। ସରକାର ଦାବିଗୁଡ଼ିକ ତୁରନ୍ତ ପୂରଣ ନ କଲେ ବାଧ୍ୟ ହୋଇ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।